गाइज आमे देखि आछु ओपेरा चलो देखबा ओपेरा केनता कर सजा जेसी देखि पारु छ गाइज एटा होचे ओपेरा पेंडल इ जगह ने ओपेरा हेबा आमे आसी छु एटा हे उपरे देखि पारु छ हे देह उपरे माइक लागबा आउ एटा होचे केन जगह एटा বাবু হলদি হলদি না অপেরা হবা হে ভাই মানুষ কচ্ছ অল দেখ অপেরা হবা তো আজ হবা কি এ দে এই জায়গা না আজ অপেরা হবা কৌছ দুই ঘন্টা নে রেডি হয়ে যা আমি অপেরা দেখবার লাগে বহুত অপেরা দেখবার লাগে আমি বহুত কুতু কুতু হুতু হুতু হচ্ছু আর আসছু এই জায়গা না দেখো ଏ ଜାଗା ନା କହୁଛ ଦୁଇ ଘଣ୍ଟା ନା ରେଡ଼ି ହେଇଯିବା ଏବେ ବୋଧେ ଗାଡ଼ି ବି ନାଇଁ କାଟିଲା କିଛି ନାଇଁ କାଟିଲା ବାକି ଅପେରା ଟିକେଟ କଟା ଚାଲିଲା ନା ଭିତର ଷ୍ଟେଜ୍ କିଛି ନାଇଁ ହେଲା ଆପଣଙ୍କୁ ଆମେ ବ୍ୟାକ୍ କ୍ୟାମେରାରୁ ଦେଖୁଛୁ ହେ ଦେ ବାବୁ ମୁଁ ଅପେରା କରୁଛ ତ ଆରେ ଦେଖି ଦେଖିପାରୁଛ କି ନାଇଁ ଲୋକମାନେ ଦୁର୍ଗେଶ କହୁଛି ଲୋକମାନେ ଏଇ ଜାଗା ନା ଚଢ଼ବେ ଆରି ଡୋଗାବେ କେନ ଆରେ ରାତ କି ଆସିଲେ ଆର ଗୋଟେ ଥର ଦେଖାଇବୁ ଷ୍ଟେଜ୍ କେନ୍ତା ଦେଖାଯିବା କେମିତି ବାବୁନ କେମିତି ଅପେରା ଏଗୁଡ଼ା ଦେଖିଛ କି ଓଡ଼ିଶା ଅପେରା କେନ୍ତା ହେସି ଓଡ଼ିଶା ଅପେରା ଆର ପୁର ଗଲା ବର୍ଷ କେନ୍ ଅପେରା ଆସିଲା ସୂର୍ଯ୍ୟ ମନ୍ଦିର ଦେଖିଲ କି ନାଇଁ କେନ୍ତା ମଜା ଲାଗ୍ଲା ବନ ଲାଗ୍ଲାନି ଆର କେନ୍ଟା ସେ ବନ ନାଇଁ ଲାଗି ବନ ନାଇଁ ଲାଗ୍ଲା ବୋଲ ଆଡ଼େ ଆରେ ବନ ଲାଗ୍ଲା ବୋଲିଛ ହେଲେ ଇଷ୍ଟର୍ନ ହେଲା ଅପେରା ହେଲା ଏଇଟା ଓଡ଼ିଶା ଅପେରା ହଉ ଦେଖା ହଉ ଯାଉ କାଣା ହେଉଛି ଅପେରା ବାବୁ ମନ ତ କହୁଛ ବନ ନାଇଁ ଲାଗେ ଲାଷ୍ଟ ଥର ଏଥର ଅପେରା ଭଲ ହଉ ଆମେ ଫାଷ୍ଟ ଉଦ୍ଘାଟନ କରି ଆସିଛୁ ଲଟେରୀ ଫୁଟେବୁ ବାଇକ୍ ମିଳିବା କି ନାଇଁ ଟିଭି ମିଳିବା କି ନାଇଁ ମୋବାଇଲ ମିଳିବା କି ନାଇଁ ସାଇକେଲ ମିଳିବା କି ନାଇଁ ହଉ କି ନି ହଉ ଆମେ ଲଟେରୀ ଆସିଛୁ ସେ ଅପେରା ଚାଲୁ କି ନି ଚାଲ ଆମକେ ଗୋଟେ ବାଇକ୍ ମିଳୁଛନ୍ ହେଲା ଯେନ୍ତା ଲାଗି ଯେନ୍ତା ହେଲେ ବି କୁରେନ୍ଦ୍ର ବାଇକ୍ ଲାଗି ବହୁତ ସଫର ହଉଛି ହେଲେ ତାର ଗାଡି ଏତେ ଦୂର ନୁ ଆସୁଛେ ସେ ଆଜି ଚଚା ନୁ ଆସୁଛେ ଡ୍ୟୁଟି କରି ବାହାରୁଛେ ତାର ଗାଡି ତେଲ ବି ନି ଦେବା ବନେ ଗାଡି ଗୋଟେ ଦେବ ହେଲା କି ନାଇଁ ବେଶୀ ଡ୍ୟୁଟି କରିବି ବୋଲୁଛି ଆରେ ମୋବାଇଲ ଯଦି ହେବା ବେଲେ ତାର ଭାଇକେ ଦେବା କେନ ମୁନୁ ଲାଗି ମୁନୁ ଲାଗି ଆର ଟିଭି ଯଦି ଫୁଟବା ବେଲେ ତାର ଭାଉଜ କେ ଦେବା କେନ ସିରିଏଲ ଦେଖବେ ଅପେରା ବି ଦେଖବେ ହୋ ଦେବ ବାକି ହେଲା ଫାର୍ଷ୍ଟ ପ୍ରାଇଜ ଦେବ ହେଲା ଆମକେ ଯେନ୍ତା କରଲେ ବି ଯେନ୍ତା କରଲେ ବି ଦେଖ ଆମେ ଏତେ କଷ୍ଟ କରି ଆସିଛୁ ଆମକୁ ଫାର୍ଷ୍ଟ ପ୍ରାଇଜ ଯେନ୍ତା କରି ଦେବ ନି ଠକ ଏତେ ବଡ ଆଶା କରିବା ଆମେ ଆସିଛୁ ଓକେ ରହିଲୁ ରାତକେ ଆସିଲେ ଆର ଗୋଟେ ଥର ଦେଖେଇବୁ କେନ୍ତା ହେଉଛି ଅପେରା ଯେ ହେଲେ ଯିବା ପୂର୍ବରୁ ଆଉ ଗୋଟେ ଥର ଦେଖିଦିଅ ଏଇଠି ଏନ୍ତା ଦେଖାଯାଉଛି ଦୁଇ ଘଣ୍ଟା ନା ସଜେଇବେ କେନ ଦେଖୁ କେନ୍ତା ସଜୁ ଚଜେ ଓକେ ରହିଲୁ ଆମେ ଚାଲିଲୁ ଆମର ଅପେରା ଦେଖା ପେଣ୍ଡାଲ ଆପଣଙ୍କେ କେନ୍ତା ଲାଗ୍ଲା କମେଣ୍ଟ ଦେବ ଆରି ଅପେରା ବି ଧୁରକୁଟା ଦେଖି ଆସିବ ନିଜୁ ନାଇଁ ହେବା ଦେବ ଆମ ଅପେରା ଲୋକ ଟିକେ ଦୂର ନେଉଛି ହେଲା